ଏଇ ନାଟକ କୋଉଠି ଖେଳିବ ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି ଯାତା ମାଲିକ ପ୍ରଚାର କରିଦିଅନ୍ତୁ ଯେ ଭାବପ୍ରବଣ ହେଇ ଯେ କେଉଁ ଦର୍ଶକ ଏଇ ଆଜି ତିଆରି ଖପାରିଲେ ଆଜି ଯଦି ଆଗକୁ ଖପାରିଥାନ୍ତେ ଯଦି ତାଙ୍କର ମୁଣ୍ଡରେ ବାଧାନ୍ତା ତାଙ୍କ ଦେହରେ ବାଧାନ୍ତା ଅବସ୍ଥା କ'ଣ ହେଇଥାନ୍ତା ଗାଇକ ହ୍ୟାଲୋ ସାର୍ ନମସ୍କାର ଆପଣମାନେ ଦେଖିଥିବେ ବର୍ତ୍ତମାନ ଯେଉଁ ମୋବାଇଲ ସାରା ବର୍ତ୍ତମାନ ଟ୍ରେଣ୍ଡରେ ଅଛି ତୁଳସୀ କନ୍ୟାଟର ଯାତ୍ରା ଅଧା ରାତ୍ରିର ସାଥୀ ପିୟୁଷ ଭାଇ ଏଭଳି ଝଲକ ଦେଖାଇଛନ୍ତି ଖଣ୍ଡଗିରି ହଉ ବା ଯେକୌଣସି ଜାଗାରେ ହଉ ସମସ୍ତଙ୍କ ମନ ସମସ୍ତେ ବର୍ତ୍ତମାନ ୟୁଟ୍ୟୁବ୍ ସାରା ହିଁ ବର୍ତ୍ତମାନ ତାଙ୍କର ଚର୍ଚ୍ଚା ମୁଁ ମଧ୍ୟ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ପିୟୁଷ ଭାଇ ଯଦି ଦେଖୁଥିବେ ଭାଇ ବହୁତ ଆପଣଙ୍କୁ ଧନ୍ୟବାଦ ଯାଉ ଏଭଳି ଦର୍ଶକକୁ ଆପଣ ମାନେ କନ୍ଦେଇ ପାରୁଛନ୍ତି ମାନେ ମାନେ ତାଙ୍କ ଆଖିରେ ଏଭଳି ଗୋଟେ ଭାବ ବିବରଣ କଲେ ଲୋକ ଯାହାଫଳରେ ଲୋକ ଆକ୍ରୋଶର ଶିକାର ହେଇ ଲୋକ ଚିଆରି ଖପାଡ଼ିଛନ୍ତି ଲୋକ ବିଭିନ୍ନ ପ୍ରକାର ଆପଣଙ୍କୁ ଇଏ କରିଛନ୍ତି ଆପଣ ସମସ୍ତେ ଦେଖିଥିବେ ଇଣ୍ଟରଭ୍ୟୁ ନିଆ ହେଇଛି ଆପଣ ବି କହିଛନ୍ତି ମୋତେ ଚିଆରି ମୋର ପଡ଼ିନି ସତ କଥା ଯଦି ପଡ଼ିଥିଲେ ବି ତଥାପି ମଧ୍ୟ ମୁଁ ବି କିଛି କହିନଥାନ୍ତି ଏଇ ଆକ୍ଚୁଆଲ୍ ହିଁ କଳାକାର ଭାଇ ନମସ୍କାର ଆପଣ ପିୟୁଷ ଭାଇ ପିୟୁଷ ଭାଇ ଆପଣ ବହୁତ ଭଲ ପାଏ ଆପଣ ମୁଁ କାହିଁକି ସାରା ଓଡ଼ିଶାର ସାରା ଇଣ୍ଡିଆ ଲୋକ ଆପଣ ବହୁତ ଭଲ ପାଆନ୍ତି ଆପଣ କଳାକାର ଯାଦୁ ଦେଖାଇଛନ୍ତି ଦେଖାଉଥାନ୍ତି ଏହା ମଧ୍ୟ ଆଉ ଏଇଠି ଏଇ କିଛି ବି ନୁହଁ ସେଟା ଚେୟାର ନୁହଁ ସେ ଚେୟାର ନା ମୋ ଦେହରେ ବାଜିଛି ନା କିଛି ମଞ୍ଚ ଉପରକୁ ଫୋପାଡ଼ିଛନ୍ତି ଏକ କଥା ସତ ମୋ ଦେହ ବାଜିଥିଲେ ବି କିଛି ଅସୁବିଧା ଶୁଣିଲେ ତ ପ୍ରକୃତ ଅଭିନେତାର ପୁରସ୍କାର ହେଉଛି ଏଇ ଚେୟାର ଫୋପଡ଼ା ଏଇ ଗାଳି କୁଲଚ ଯେତେବେଳେ ଆପଣଙ୍କ ଜୀବନରେ କରିଥିବା ଅଭିନୟ ଆପଣଙ୍କୁ ଜୀବନ୍ତ କରିଦେବ ସେତେବେଳେ ହିଁ ଆପଣ ଜାଣିବେ ଯେ ଆପଣ ପ୍ରକୃତ ଅଭିନେତା ଏଇ କଥା ମୁଁ କହିବାକୁ ଚାହୁଁଛି ସବୁ ଦର୍ଶକମାନଙ୍କୁ ଯେତେବେଳେ ଗୋଟେ ଆପ୍ରେ ଆଉ ତା ସହିତ ଯାତ୍ରା ଯେଉଁମାନେ କରୁଛନ୍ତି ପରିଚାଳନା ତାଙ୍କୁ କହିଦେଉଛି ରିକ୍ୱେଷ୍ଟ କରୁଛି ଦେଖନ୍ତୁ ମୁଁ ଗୋଟେ ଦର୍ଶକ ମୁଁ ଯାତ୍ରା ଦେଖେ ଦେଖିଛି ବହୁତ ଲୋକ ବି ଏଭଳି ଅଛନ୍ତି କିଛି ଦର୍ଶକ ଯିଏକି ଖରାପ କମେଣ୍ଟ କରନ୍ତି ସେହି ସମୟରେ ଗାଳି କରିଦିଅନ୍ତି ସେହି ସମୟରେ ବହୁତ କିଛି କହନ୍ତି କିନ୍ତୁ କିଛି ଜିନିଷ ଆପଣ ସୁଧାରିବା ଦରକାର ସେଟା ଠିକ୍ କଥା କିନ୍ତୁ କିଛି ଜିନିଷ ଅଛି ବ୍ୟାଡ୍ କଥା ଯେଉଁଟା କହନ୍ତି ଦର୍ଶକମାନଙ୍କୁ ହାତ ଟିକୁ ସେମାନେ ଗୋଟେ କଳାକାର ତାଙ୍କର ମାନ ସମ୍ମାନ ବି ଅଛି ତାଙ୍କୁ ସେଭଳି କୁହନ୍ତୁ ନାହିଁ ସେଟା ଗୋଟେ କଥା ଦ୍ୱିତୀୟ କଥା ହେଲା ଆପ୍ରେ ଯେତେବେଳେ ଏଇ ନାଟକ କେଉଁଠି ଖେଳିବ ତା ପୂର୍ବରୁ ଆପଣ ଗୋଟେ ରିକ୍ୱେଷ୍ଟ କରି କହୁଛି ଯାତ୍ରା ମାଲିକ ପ୍ରଚାର କରିଦିଅନ୍ତୁ ଯେ ଭାବପ୍ରବଣ ହେଇ ଯେ କେଉଁ ଦର୍ଶକ ଏଇ ଆଜି ଚିଆରି ଖପାରିଲେ ଆଜି ଯଦି ଆଗକୁ ଖପାରିଥାନ୍ତେ ତ ତାଙ୍କର ମୁଣ୍ଡରେ ବାଧାନ୍ତା ତାଙ୍କ ଦେହରେ ବାଧାନ୍ତା ଅବସ୍ଥା କ'ଣ ହେଇଥାନ୍ତା ଆପଣ ଗାଇ କରିପାରନ୍ତି ଯାହା କିଛି କହିପାରନ୍ତି ଭଲ କଥା ସେମାନେ ବି ସୁଧାରି ନେବେ କିନ୍ତୁ ଏଭଳି କରା ପାଇଁ ଠିକ୍ ନୁହେଁ ଆଉ ଯେଉଁ ପିୟୁଷ ଭାଇ ମୋର ବହୁତ ବହୁତ ପସନ୍ଦ ମୋର ଆପଣଙ୍କର ମୁଁ ଯଦି ଆପଣ ଭିଡ଼ିଓ ଦେଖୁଥିବେ ଲାଇକ୍ ନିଶ୍ଚିତ କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ ଆଉ ଫିଲ୍ମରେ କ'ଣ ହୁଏ ନା 50-100 ଥର ଗୋଟେ ସର୍ଟକୁ ନେଲା ପରେ ଫାଇନାଲ୍ ସର୍ଟ ସେ ଲୋକଙ୍କ ପାଖରେ ପହଞ୍ଚାନ୍ତି ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଅଧିକାର ଅଛି କାହାକୁ ଗାଇ ଦେବାର ଅଧିକାର ଅଛି କାହାକୁ କିଛି କହିବାର ଅଧିକାର ଅଛି କିନ୍ତୁ କହିବାର ଶୈଳୀ ଭାଇ ଚେଞ୍ଜ କରିବା ଦରକାର ଯାହାଫଳରେ ଲୋକ ତାଙ୍କ ସେମାନେ ଭୁଲଟା ସୁଧାରି ନେବେ ମୋତେ ମଧ୍ୟ ଭିଡ଼ିଓ କଲାବେଳେ ବହୁତ କମେଣ୍ଟ ବି ଖରାପ କମେଣ୍ଟ କରନ୍ତି କମେଣ୍ଟ କର ଭଲ କଥା ଭାଇ କିନ୍ତୁ ଖରାପ କମେଣ୍ଟ ଯେଉଁ କହିବାର କହି ଶୈଳୀଟା ଚେଞ୍ଜ କରନ୍ତୁ ଭଲ ଲାଗିବ କାରଣ ଦେଖନ୍ତୁ ଆପଣ ସେ ଜାଗା ଥରେ ପହଞ୍ଚନ୍ତୁ କେତେ ବାଧିବ ଆପଣ ବି ଜାଣିପାରିବେ ସେ ଜାଗାରେ ଥିବେ ଯଦି ବଡ଼ କଥା ଆପଣ ଯଦି କାହାକୁ ଜୀବନରେ କାହାକୁ କଷ୍ଟ ଦେଇଛନ୍ତି ନା ମନରେ ଜୀବନ ଆପଣଙ୍କର ସେଦିନ ବି ଆସିବ ଆପଣ ବି କିଏ ବି କଷ୍ଟ ଦେବ ଆକୁ ଧ୍ୟାନ ସେ ରଖି ଆଗକୁ ଚାଲିବେ ଯେଉଁଟାକି ବହୁତ କଷ୍ଟଦାୟକ ଜିନିଷ କେତେବେଳେ ବି ଯେଉଁ ନାଚ ହେଉଛି କେତେବେଳେ ଡ୍ୟାନ୍ସ ହେଉଛି କେତେବେଳେ କେଉଁ ସମୟରେ ହାତ ପଡ଼ିଯାଇ ଭାଙ୍ଗି ଯାଇପାରେ କେତେବେଳେ ଗୋଡ଼ ଭାଙ୍ଗି ଯାଇପାରେ କେତେବେଳେ କେଉଁ ସମୟରେ କ'ଣ ହେଇଯାଇପାରେ ହିସାବ ନାହିଁ ଅର୍ଥାତ୍ ଆପଣ ସେଇଭଳିଆ କଳାକାରକୁ ଆପଣ ଟିକିଏ ଭଲ ଭାବରେ ଟିକିଏ ଭଲ ପାଇବା ଦିଅନ୍ତୁ ଯାହାଫଳରେ ସେ ଆଗକୁ ଯାଆନ୍ତୁ ଆପଣ ତାଛଲ ମାଛଲ କରି ବହୁତ ଦେଖିଛି କମେଣ୍ଟ କରନ୍ତି ବହୁତ ଦେଖିଛି ମୁଁ ତାଙ୍କୁ ଯଦି ବାଇଚାନ୍ସ ଲାଇନ୍ଟେ ଯଦି ପଳେଇଯାଉଛି ବହୁତ ପ୍ରକାର କିଏ ଲେଜଲାଟି ମାଇଲାଣି କିଏ ବିଭିନ୍ନ ପ୍ରକାର କଥା କହିଲାଣି ଗୀତରେ ବି ଯଦି କିଛି ପ୍ରୋବ୍ଲେମ୍ ତାଙ୍କୁ ବି ଯିଏ କହୁଛନ୍ତି ବହୁତ ପ୍ରକାର ଖରାପ କଥା ନା ଭାଇ ମଦ ପିଇକି ଭାଇ ବହୁତ ସେ କହୁଛନ୍ତି ଦେଖିଛି ମୁଁ ସହିପାରେ ନା ଯେ ଗୋଟେ କଳାକାର ଯଦି ଷ୍ଟେଜ୍ ଉପରେ କିଛି କହିପାରୁଛି କି ନାଚି ପାରୁଛି ଆପଣ ସେ ଜାଗା ଥରେ ପହଞ୍ଚନ୍ତୁ ଜାଣିବେ ପ୍ରକୃତରେ କଷ୍ଟଟା କ'ଣ ଆପଣଙ୍କର ବହୁତ ବହୁତ ମୋତେ ବହୁତ ସତରେ ଲିଟରାଲି ମୁଁ କହୁଛି ଯଦି ଯାତ୍ରା କଳାକାର ଦେଖୁଥିବେ ଭିଡ଼ିଓକୁ ମୋତେ ବହୁତ କଷ୍ଟ ହେବ ଯେତେବେଳେ ମୁଁ ଦର୍ଶକମାନେ ବସିଥିବ ପାଖରେ କିଏ ଗୋଟେ ଆପଣ ଜୁଆଁ ଦେଉଥିବ ଆପଣ କିଏ କମେଣ୍ଟ କରି କହୁଥିବ ସେ ଯେକୌଣସି ଝିଅକୁ ହଉ ପୁଅକୁ ହୁଏ ଯେତେ କଳାକାର ମୋତେ ବହୁତ ଖରାପ ଲାଗେ ମୋତେ କାରଣ ଆପଣ ତାକୁ ଦାନା ପାଣି କରି ଚଳୁଛନ୍ତି ଆପଣ ବି ମୁଁ ଦେଖିଛି ବହୁତ ଦର୍ଶକ ଅଛନ୍ତି ଆପଣମାନେ ବହୁତ ଭଲ ପାଆନ୍ତି ଆପଣ ସବୁ ଯାତ୍ରା ପାଆନ୍ତି ମୁଁ ମଧ୍ୟ ଲିଟରାରି କୁହେ ସବୁ ଯାତ୍ରା ପାଇଁ ଭଲ ପାଏ କାରଣ ସେ ଷ୍ଟେଜ୍ ଯେଉଁ ନାଚୁଛି ମାନେ ସେ ଛୋଟ ବା ବଡ଼ ହଉ ସେ ଗୋଟେ ଆପଣ ଆପଣ ଆମକୁ ଗୋଟେ ଏଣ୍ଟରଟେନ୍ କରୁଛି ଆମେ ଟଙ୍କା 150-200 ଟଙ୍କା ଟିକେଟ୍ କାଟିଦେଇଛି ବୋଲି ବହୁତ ଲୋକ କହନ୍ତି ଆମ ଟଙ୍କା 150 ଦୁଇଶହ ଟଙ୍କା ଗଲା ଆମ ଯାତ୍ରା ଦେଖିବୁ ବହୁତ ମାନେ ବହୁତ ବିଭିନ୍ନ ଏମିତିକି 200 ଏଭଳି 200 ଟଙ୍କା ଦେଇକି ଏଭଳି କଥାବାର୍ତ୍ତା ସେମାନେ କରନ୍ତି ମୁଁ ନିଜେ ଭାଇ ଶୁଣିଛି ଆଉ ଶୀତ ରାତିରେ ଯାତ୍ରା ଆପଣମାନେ ଆପଣ ଘରେ ଶୋଇଥିବା ବେଳେ ଆପଣ ସେମାନେ ଯାତ୍ରା କରୁଛନ୍ତି ମାନୁଛି ଟଙ୍କା ପାଇଁ ହେଇପାରେ କିନ୍ତୁ ସମସ୍ତେ ସେ କାମ କରିପାରିବେ ନାହିଁ ଭାଇ ହେଲା ଯେଉଁ ଶୀତ ରାତି କେତେ ବର୍ଷା କାରଣ ଯେତେ ଯାତ୍ରା ହୁଏ ବେଶୀ ସମୟରେ କେଉଁଠି ସବୁଦିନେ ଖରା ନଥିବ କେତେବେଳେ ବର୍ଷା ଝଡ଼ି ତୋଫାନ ହେଉଥିବ ତଥାପି ବି ଶୀତରେ ଥରେ ଥରେ ତାଙ୍କର ଷ୍ଟେଜ୍ ତାଙ୍କର ଡାଇଲଗ୍ ଥିବ କି ତାଙ୍କର କିଛି ଅଭିନୟ ଥିବ ସେମାନେ କରିକି ବି ଆମକୁ ଦର୍ଶକଙ୍କୁ ଆମକୁ ସବୁବେଳେ ଆମକୁ ଏଣ୍ଟରଟେନ୍ କରନ୍ତି 100-200 ଟଙ୍କା ପାଇଁ ବଡ଼ କଥା ନୁହେଁ ଆପଣ ଏଭଳି କରନ୍ତୁନି ହାତଡ଼ି କହୁଛି ଆଉ ନେକ୍ସଟ ଟାଇମ୍ ଆପରେ ଯାତ୍ରା ଅନୁଷ୍ଠାନ ତରଫରୁ ଗୋଟେ ଏତେ ରିକ୍ୱେଷ୍ଟ ହେଲା ଏଇ ଭିଡ଼ିଓ ସେୟାର କରନ୍ତୁ ସମାଧାନ ପାଇଁ ଚ୍ୟାନେଲ୍ ଯଦି ମୋ ନୂଆ ଆସ ସସାଇକି ରଖିଥାନ୍ତୁ ବହୁତ କାମ ଲାଗିବ ଆଗକୁ ତା ସହିତ ଲାଇକ୍ ନିଶ୍ଚିତ କରି ଯେଉଁ ଯାତ୍ରା କଳାକାର ଦେଖୁଥିବେ ଯାତ୍ରା କଳା ବହୁତ ଭଲ ପାଏ ଆଉ ଆଜି ଭିଡ଼ିଓ ଦେଖିବା ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ତରଫରୁ ଜୟ ହିନ୍ଦ ବନ୍ଦେ ମାତରମ୍।